ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। नमस्कार ମୋ ନାଁ ତୁଳସୀ ସାହୁ। ଆପଣ ଏଇ ଯୋଉ ଧୂପକାଠି ମେସିନ୍ ପକେଇକି ଧୂପକାଠି ତିଆରି କରୁଛନ୍ତି, କଣ ଆଗାମୀ ଦିନରେ ଲକ୍ଷ୍ୟ ରଖିଛନ୍ତି? ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଅଧିକା ମାନେ ଲୋକଙ୍କ ପାଖକୁ ଆମେ ପହଞ୍ଚେଇବା ପାଇଁ ଯୋଉ ଗୋବରରେ ଆମେ ପ୍ରଡକ୍ଟଟା ବାହାର କରୁଛୁ ସେଟା ଲୋକଙ୍କ ପାଖରେ ମାନେ ପହଞ୍ଚେଇବା ପାଇଁ ଆଉ। କଣ ଆପଣଙ୍କର ଆପତ୍ତି ରହିଛି? ଆପଣଙ୍କର ଏ ସଂସ୍ଥାଟାକୁ ବଢେଇବା ପାଇଁ କଣ ଚିନ୍ତା କରିଛନ୍ତି? ଚିନ୍ତା କରୁଛୁ ଆମେ ତ ଗରିବ ଲୋକ ନା, ତ ଗଭର୍ଣ୍ଣମେଣ୍ଟର କିଛି ସହାୟତା ପାଇଁ ଆମେ ଚାହୁଁଛୁ। ଗଭର୍ଣ୍ଣମେଣ୍ଟର ଏପର୍ଯ୍ୟନ୍ତ ବି କିଛି ସହାୟତା ନାହିଁ। ଆପଣ ଚେଷ୍ଟା କରିଥିଲେ କିଛି ସହାୟତା ଆଜ୍ଞା, ପାଇଁ ଆପ୍ଲାଏ କରିଥିଲେ କିଛି? ଆମେ ବ୍ୟାଙ୍କ ଯାଇଥିଲୁ, ତାପରେ ଆମ ବ୍ଲକ ଯାଇଥିଲୁ, ସେମାନେ ସବୁ କହିଲେ କି ଗଭର୍ଣ୍ଣମେଣ୍ଟର ଆମର କିଛି ମାନେ ସୁବିଧା ନାହିଁ। ଠିକ ଅଛି, ଏବେ କଣ ଚାହୁଁଛନ୍ତି? ଏବେ ଆମେ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମାଗୁଛୁ। ପରିଚୟ ସମ୍ପୂର୍ଣ୍ଣ ପରିଚୟ ଦିଅନ୍ତୁ। ମୋ ନାଁ ହଉଛି ଅଶୋକ କୁମାର ମହାପାତ୍ର। ଘର ହଉଛି ଗିରିଙ୍ଗ, ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା, ପଠାଣଥର ପଞ୍ଚାୟତ। ଆପଣ ଏଇ ଯୋଉ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଧୂପକାଠି, ଆଜ୍ଞା, କେବେଠାରୁ ଆରମ୍ଭ କଲେଣି ଆଉ କଣ କଣ କେମିତି ତିଆରି କରୁଛନ୍ତି? ଏଇଟା ମୁଁ ପ୍ରାୟ 2.5 ବର୍ଷ ହେଲା ଆରମ୍ଭ କଲାଣି। ମୋର ବ୍ଲାକ୍ ଷ୍ଟିକ୍ ବାହାରୁଛି, ଆଉ ପ୍ଲସ ଝୁଣା ବାହାରୁଛି। ଆଉ ଗୋଟେ ଜିନିଷ ହେଲା ମୁଁ ଗୋବରରୁ ଗୋଟେ ଧୂପକାଠି ଝୁଣା ପ୍ଲସ ସେଣ୍ଟ ବାଲା ବି ବାହାର କରୁଛି। କେତେ କଣ ପ୍ରଡକ୍ସନ ବାହାର କରୁଛନ୍ତି ଆଉ କେମିତି କଣ ମାର୍କେଟିଂ କରୁଛନ୍ତି? ପ୍ରଡକ୍ସନ ତ ସାର୍ ମେସିନ୍ ମୋର ଘଣ୍ଟାକୁ 8 କିଲୋ ବାହାରୁଛି। ମୁଁ ନିଜେ ମାର୍କେଟିଂ କରୁଛି, ଯେତିକି ସେଲିଂ ମୋର ହଉଛି ସେଇ ହିସାବରେ ମୁଁ ତିଆରି କରୁଛି ଆଉ। କେତେ କେଜି ପ୍ରାୟ ଦିନକୁ କରୁଛନ୍ତି? ଦିନକୁ ତ ସାର୍ 20-30 କିଲୋ ଭିତରେ ଏମିତି ହଉଛି ଆଉ। ମାନେ ଯୋଉ ଜିନିଷ ସବୁ ତିଆରି କରୁଛନ୍ତି ତ କୋଉ ମାର୍କେଟରେ ବିକ୍ରି ବଟା କରୁଛନ୍ତି? ବନମାଳୀପୁର, ଆମର ଏପଟେ ମହୁକୁଣ୍ଡା, ବାଲିପାଟଣା, ନର୍ଦା, ସେପଟେ ତୁରିନ୍ଦ୍ରା, ପଠାଣଥର, ଏପଟେ ସବୁ ସାଇଟ୍ ଚାଲିଛି। ଏପଟେ ଅଡ଼ଶପୁର, କଣ୍ଟାପଡା। ପ୍ରତ୍ୟେକ ଲୋକ ବିଭିନ୍ନ ଜାଗାରେ ଧୂପକାଠି ମେସିନ ପକେଇକି ଧୂପକାଠି ତିଆରି କରୁଛନ୍ତି। ଆପଣଙ୍କର ଏମିତି କଣ ଅଧିକ କଣ ରହିଛି? ସାର୍ ମୋର ଗୋଟେ ଦୃଷ୍ଟିରେ ରହୁଛି, ମୋ ନିଜ ବୁଦ୍ଧିରେ ମୁଁ ଗୋଟେ ଗୋବରର ପ୍ରଡକ୍ଟ ବାହାର କରିଛି। ଗୋବର ଘଷିରୁ ଗୋଟେ ଧୂପକାଠି ତିଆରି କରୁଛି, ଯାହାଫଳରେ କି ସେଥିରେ କୌଣସି କେମିକାଲ ବେଶୀ ନାହିଁ। ଝୁଣା ୟୁଜ ଆଉ ଯାହା ସେଣ୍ଟ ରହୁଛି ଆଉ। ତ ଏଇ ଗୋବରରେ ତିଆରି କରିବାଟା କେମିତି ଆଇଡିଆ ଆପଣଙ୍କର ଆସିଲା? ଆରେ ଏଇଟା ଗୋଟେ ନିଜ ମନରୁ ଗୋଟେ ଇଏ କରିକି କରିଛୁ ଆଉ। ପାଉଡରଟା କରିକି ତା ଦେହରେ ଅଠା ଫଠା କେମିତି ମିଶୁଛି, କଣ ହଉଛି, କମ୍ପାନୀ ଯାଉଛି କି ଦେଖିକି ଟିକେ ଏମିତି କରିଛୁ ଆଉ। ଗୋବର ଯୋଉ ଗାଈ ଗୋବର, ଏଇ ଗୋବର ସବୁ କରୁଛନ୍ତି ଆପଣ? ଆଜ୍ଞା, ଏ ଯୋଉ ଦେଶୀ ଗାଈ ଗୋବରରୁ ଆମେ କରୁଛୁ। କଞ୍ଚା ଗୋବର କରୁଛନ୍ତି କଞ୍ଚା ନା? ଗୋବର ନୁହଁ, ଗୋବର ଟାକୁ ଶୁଖିଆ ହଉଛି, ଶୁଖିଲା ପରେ ସେଇଠୁ ପାଉଡର କରାହଉଛି କଞ୍ଚା ଗୋବରରେ। ପାଉଡର କଲା ପରେ ଆପଣ ତିଆରି ଆଜ୍ଞା, କରୁଛନ୍ତି, ପେଷ୍ଟ ଦେଇକିରି ତିଆରି କରୁଛନ୍ତି। ଆପଣ କେତେ ଥର ଭାବିଛନ୍ତି ଏ ଜିନିଷ ଟା ଆଗକୁ ଲୋକମାନେ ଗ୍ରହଣ କରିବେ? ସାର୍ ଏଇଟା ଗୋଟେ ତ ବାହାର କରିଛି, ଜାଣିନି, ଦେଖିବା ଯାହା ହବ ଆଉ। ନାଇଁ, ଆଗକୁ ଲୋକମାନେ ଲୋକମାନଙ୍କ ଭାବୁଛି ଡିମାଣ୍ଡ ଠିକ ହବ ବୋଲି, କାହିଁକିନା ଗୋବରର ଡିମାଣ୍ଡ ଆମର ଗୋମାତାଙ୍କ ପ୍ରତି ବହୁତ ରହୁଛି, ଲୋକମାନଙ୍କର ଡିମାଣ୍ଡ ରହୁଛି। ଡିମାଣ୍ଡ ହବ ବୋଲିକି ମୁଁ ଭାବୁଛି ଆଉ। ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି? ଖାଲି କେବଳ ଏଇ ଜିନିଷ ତିଆରି କରିକି ପରିବାର ଭରଣ ପୋଷଣ କରିବେ ନା ଅଲଗା? ନାଇଁ, ଗୋବରରୁ ଆଉ କିଛି ଚାହୁଁଛି, ଆଉ ନୂଆ ନୂଆ କିଛି ଭେରାଇଟି ବନେଇବା ପାଇଁ, ଏଇ ଧୂପର ଇଏରେ ଠାକୁରଙ୍କର କିଛି ଯାହା ଯେତିକି ମୋର ଆସିବ ତା ପାଇଁ ବନେଇବା ପାଇଁ ଇଚ୍ଛା ଅଛି।